ଓଡ଼ିଶାର ଲୋକ କଥା କରିଆ ଗଲା କାଛିମା ଗଲା। ଗଳ୍ପ। ଗୋଟିଏ ଗାଁରେ କାଠୁରିଆଟିଏ ଥିଲା। ତା ଘର ମାମୁଁ ମାଇଁ ଦୁଇଜଣ, ଯାହା ରୋଜଗାର କରନ୍ତି କଷ୍ଟେ ମଷ୍ଟେ ଚଳନ୍ତି। ଦୁହେଁ ଭାରି ଆଇଁଷରଙ୍କ। ଥରେ ଗାଁ ମହାଜନଙ୍କ ବନ୍ଧରେ ମାଛ ଧରା ହେଉଥାଏ। ମାଛ ଧରା କଥା ଯେମିତି କାଠୁରିଆ ଶୁଣିଲା, ତା ମନ କ'ଣ ଥୟ ଧରେ? ଜାଲ ଧରି ଚାଲିଲା। ମହାଜନ କହିଥାନ୍ତି ଯେ ବନ୍ଧରୁ ଯିଏ ଯେତେ ମାଛ ଧରିବ ତାର ଅଧେ ଭାଗ ତାକୁ ଦେଇଯିବାକୁ ହବ। କାଠୁରିଆ ଜାଲରେ ମାଛ ସହ କଇଁଚଟିଏ ବି ପଡ଼ିଲା। କଇଁଚ ମାଂସ ଭାରି ସ୍ୱାଦ। ସେଇ କଥା ମନେ ପଡ଼ିଲା ବେଳକୁ ତା ପାଟି ଲାଳେଇ ଗଲା। ହେଲେ ଇଆଡ଼େ ମହାଜନକୁ ଭାଗ ଦେବାକୁ ହବ। ଭାଗ ବସେଇଲେ ତ ଅଧେ ମାଂସ ପଳେଇବ। ସେ ମନେ ମନେ ବୁଦ୍ଧିଟିଏ ପାଞ୍ଚିଲା। କଇଁଚଟିକୁ ଅଣ୍ଟିରେ ପୁରାଇ କାଦୁଅ ବୋଳି ହେଲା, ଯେମିତି ଜଣା ନ ପଡ଼େ ଅଣ୍ଟିରେ କଇଁଚ ଅଛି। ତାର ଉପାୟଟା ବି କାମରେ ଆସିଲା। ମହାଜନ ଜାଣିପାରିଲେନି। କଇଁଚଟି ଅଣ୍ଟିରେ ଧରି ସେ ପୋଖରୀରେ ଗାଧେଇବାକୁ ଗଲା। ଅଣ୍ଟିରେ କଇଁଚ ଥିବା କଥା ଖିଆଲ ନାହିଁ। ଯେମିତି ପାଣିରେ ପଶିଛି କଇଁଚ ଚିହିଁକି ଉଠିଲା। ପାଣିରେ ତ ତାର ବଳ ବେଶୀ। କାଠୁରିଆ ପିନ୍ଧିଥିବା କରିଆ ଗାମୁଛା ସହ କଇଁଚ ଛୁ। ସେ ବର୍ତ୍ତମାନ କରେ ଆଉ କ'ଣ? ଲାଜର କଥା, ଲୁଗା ନାହିଁ, ଉପରକୁ ବା ଆସିବ କେମିତି? ବଡ଼ ଅଡ଼ୁଆରେ ପଡ଼ି ମନକୁ ମନ କହିଲା, ମୁଁ ମହାଜନକୁ ଭାଗ ନ ଦେଇ ଠକିଲିନି ଯେ ନିଜେ ଠକିଗଲି। ତାକୁ ଅଧେ ଭାଗ ଦେଇଥିଲେ ବାକି ଅଧକୁ ଖୁସିରେ ଖାଇ ପାରିଥାନ୍ତି। ମାତ୍ର ଲୋଭ କରିବାରୁ କରିଆ ଗଲା କାଛିଆ ବି ଗଲା।